ନବୀନ ପଟ୍ଟନାୟକ ଖାଲି ଟିଭିରେ ଦେଖୁଛୁ, ରିଏଲରେ ଆମେ କେବେ ଦେଖିନୁ। କିନ୍ତୁ ଆମର ଏତେ ଖୁସି ଲାଗୁଛି, ଆମ ବସ୍ତି ଲୋକ ହେଇକି ଗୋଟେ ସିଏମ୍କୁ ଦେଖା କରିବା ପାଇଁ ଆସୁଛୁ ମାନେ ବହୁତ ଆମକୁ ଗର୍ବ ଲାଗୁଛି। ଆପଣ ଶୁଣିପାରୁଥିବେ, ଏ ହେଉଛି ମହିଳାମାନଙ୍କ ପ୍ରତିକ୍ରିୟା। ଆଉ କିଛି ଯୁବବର୍ଗ ଅଛନ୍ତି ପ୍ରତିକ୍ରିୟା ନେବା? ଆଜ୍ଞା, କେଉଁଠୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ଆପଣ ଆସିଛନ୍ତି, କ'ଣ କହିବେ? ଖୁସି, ବହୁତ ଖୁସି, ଧନ୍ୟବାଦ ଜଣେଇ ବାବୁ। କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଅପେକ୍ଷା କରିଛନ୍ତି ଦେଖୁଛନ୍ତି, ଆପଣ ଭିଡ଼କୁ ଅନୁମାନ କରିପାରୁଥିବେ। ଆପଣ ମୁଖ୍ୟମନ୍ତ୍ରୀ ଭେଟିବାକୁ ଆସିଥିଲେ, କିଛି କହିବେ? ନିଶ୍ଚିନ୍ତ ନିଶ୍ଚିନ୍ତ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ସାଧାରଣ ଜନତା ଭେଟୁଛନ୍ତି, ଠିକ୍ ଠାକ୍ ଅଛି। ଆଉ ଲୋକ ଆମର ଯାହା ଆମର ଆଶା ଅଛି ସେ ଲୋକ କରିବେ ବୋଲି ଆମର ବି ଇଚ୍ଛା। ବିଶେଷ କରି ଦରଦାମ ଟିକେ କମିଲେ ଆହୁରି ଟିକେ ଠିକ୍ ହେବ। ନା ନା ନା, ନିଶ୍ଚିନ୍ତ ଖୁସି ଲାଗୁଛି। ସମସ୍ତଙ୍କ ହାତରେ ଫୁଲ ତୋଡ଼ା ରହିଛି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବ୍ୟଗ୍ର। ଯେହେତୁ ମୁଖ୍ୟମନ୍ତ୍ରୀ ନଥିଲେ, ତାଙ୍କ ବାସଭବନ ଥିଲେ ଏବଂ ସେଠି ମଧ୍ୟ ଲୋକଙ୍କର ଦୁଃଖ ଶୁଣୁଥିଲେ, ସେଥିପାଇଁ ବିଳମ୍ବ ହୋଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଲୋକଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଛି, ଲୋକେ ଭେଟିବା ପାଇଁ ଲମ୍ବା ଲାଇନ୍ରେ ଭିତରକୁ ଯାଉଛନ୍ତି। ଏବଂ ପୋଲିସ ପ୍ରଶାସନ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ସେ ସୁରକ୍ଷା ବ୍ୟବସ୍ଥାରେ ସମସ୍ତଙ୍କୁ ଛଡ଼ାଯାଉଛି ବର୍ତ୍ତମାନ। ଆପଣ ଆଉ କିଛି ମହିଳା ଅଛନ୍ତି, ମୋତେ ପ୍ରତିକ୍ରିୟା ନେବା? ବହୁତ ଖୁସି ଲାଗୁଛି। ନାଇଁ ନାଇଁ, କେବେ ଭେଟିପାରେନି। ହଁ ହଁ ହଁ, ଆମର ତ ବହୁତ ଆଶା ଅଛି ଭେଟମୁ। ଆଉ ଆମର ଗୁହାରୀ ଟିକେ ଶୁଣାବାର୍ ଲାଗି ଆମେ ଏତେ ଦିନ ଅପେକ୍ଷା କରିଥିଲୁ ଯେ ଆଜି ଆମର ଦୁଃଖର କଥା ଟିକେ ଶୁଣିବେ କହିକରି। ସେ ବହୁତ ବହୁତ ବଡ଼ କଥା, ବହୁତ ଖୁସି ଅଛୁ ଆମେ। ନାଇଁ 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 ନାଇଁ, ଆମେ କୌଣସି ଜାଗାରେ ପହଞ୍ଚି ପାରିନୁ। ଆଉ ଯେଉଁଠାକୁ ଭେଟବାକୁ ଯାଉଛୁ କେହି ଭେଟବାକୁ ଦେଇନାହାନ୍ତି। ଆଉ ଆଜି ଆମର ଖୁସିର କଥା ଯେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବୁ। ଆମକୁ ଆଜି ଭେଟିବା ପାଇଁ ବହୁତ ବହୁତ ଖୁସି ଲାଗୁଛି। ଆମେ କେବେ ବି ନବୀନ ପଟ୍ଟନାୟକ ପାଖକୁ ଆସିପାରିନଥିଲୁ, ଆଉ ଆଜି ଆମ ଦୁଃଖ ଗୁହାରି କରିବା ପାଇଁ ଆସିଛୁ। ତାକୁ ମାନେ ଧନ୍ୟବାଦ। ଆଜି ସବୁ ଲୋକଙ୍କ ଭିତରେ ଦେଖା ହେଇଛନ୍ତି, 5 ଦିନ ହେବ 1.5 ଲକ୍ଷ ଲୋକଙ୍କୁ ଭେଟିସାରିଲେ। ହଁ, ଭଲ ଭଲ ମୁଖ୍ୟମନ୍ତ୍ରୀ, ଆଉ ଆଗକୁ ବି ଭଲ କରିବେ, ଆମର ଗୁହାରି ଶୁଣିବେ, ଆମର ପ୍ରତିଶ୍ରୁତି ପୂରଣ କରିବେ। ନିହାତି ଭାବରେ ଆପଣ ଶୁଣିପାରୁଛନ୍ତି ସମସ୍ତଙ୍କର ପ୍ରତିକ୍ରିୟା। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ, ଏବଂ କିଛି ଲୋକ ଅପେକ୍ଷା ମଧ୍ୟ କରିଛନ୍ତି ତାଙ୍କ ପାଳି କେତେବେଳେ ପଡ଼ିବ, ତାପରେ ସେ ମୁଖ୍ୟମନ୍ତ୍ରୀ ଭେଟିବେ। ଇଏ ହେଉଛି ଲୋକମାନଙ୍କର ଗହଳି, ନୂଆ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ପାଇଁ ଲୋକମାନଙ୍କ ଭିତରେ ଆଗ୍ରହ, ଉଦ୍ଦୀପନା, ଉତ୍ସାହକୁ ଆପଣ ବେଶ ବାରି ପାରୁଥିବେ ନୀଳିମା। ଆମେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରୁ ଦେଖାଇଥିଲୁ ସେ ଭିଜୁଆଲ, ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ କିଭଳି ଯେଉଁ ଆସିଥିଲେ ଦିବ୍ୟାଙ୍ଗ ଯେଉଁ ଶିକ୍ଷକ ଆସିଥିଲେ, ତାଙ୍କୁ ମଧ୍ୟ ସେ ନିଜ ହାତରେ ପାଣି ପିଆଇ ଦେଉଥିଲେ ଏବଂ ତାଙ୍କର ଯେଉଁ ଦୁଃଖ ଶୁଣିକରି ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ଦୁଃଖ ପୂରଣ କରିବେ। ଏହିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ପାଇ ଲୋକେ ବେଶ ଖୁସି ଅଛନ୍ତି ଏବଂ ସମସ୍ତେ ନିଜକୁ ଗର୍ବିତ ମନେ କରୁଛନ୍ତି ଯେ ନବୀନ ପଟ୍ଟନାୟକ କେବେ ଭେଟି ହେଇନଥିଲା, କିନ୍ତୁ ଆଜି ଭେଟି ହେଉଛି। ଆଉ କିଛି ଲୋକ ଅପେକ୍ଷା କରୁଛନ୍ତି, ଆଜ୍ଞା କ'ଣ କହିବେ ମୁଖ୍ୟମନ୍ତ୍ରୀ? ଆମେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛୁ, ବର୍ତ୍ତମାନ ତ ଅପେକ୍ଷା କରିଛୁ, ସାର୍ ଆସିବେ ବୋଧେ। ମୁଖ୍ୟମନ୍ତ୍ରୀ ଆସିଗଲେଣି, ଆଉ କିଛି ସମ୍ପର୍କରେ ଆପଣ ପାଳି? ୟେସ୍, ଖୁସି ଲାଗୁଛି ନିଶ୍ଚିତ ରୂପେ। ଆମେ ସାଧାରଣ ଲୋକ, ଆମେ ମୁଖ୍ୟମନ୍ତ୍ରୀ ଭେଟିବାକୁ ଚାହୁଁଛୁ, ଖୁସି ଲାଗୁଛି ନିହାତି। ଆମେ ଆଜି ଭେଟିବାକୁ ଅପେକ୍ଷା କରୁଛୁ, ତ ଦେଖିବା କେମିତି କେବେ ଭେଟି ନେବୁ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ପ୍ରଥମ ଥର ଭେଟିବାକୁ ଯାଉଛୁ, ତେଣୁ ନିହାତି ନାହିଁ। ନବୀନ ନିବାସ ତ ପାଖ ପଶିପାରୁନୁ, ଆଉ ନବୀନ ନିବାସ ପାଖକୁ କେମିତି? ଆଜ୍ଞା, ସମ୍ଭବ ହେଇଛି, ସାଧାରଣ ଲୋକଙ୍କ ପାଇଁ ବହୁତ ବଢ଼ିଆ ହେଇଛି, ଆଶାରେ ଆମେ ଦେଖା କରିପାରୁ ଆଜି। ନିଶ୍ଚିତ ଆମ ମନ ମଧ୍ୟରେ ମଧ୍ୟ ରହିବ, ଉତ୍କଣ୍ଠା ରହିବ, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଭେଟିବୁ, ତ ସେଥିପାଇଁ ଆଗ୍ରହ ସହିତ ଆମେ ଅପେକ୍ଷା କରିଛୁ କେତେବେଳେ ଆସିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କୁ ଆମେ ଭେଟିବା ପାଇଁ ଆଜି ଆସିଛୁ, ବହୁତ ଦୂରରୁ ବି ବହୁତ ଲୋକ ଆସିଛନ୍ତି ଆମ ସହିତ, ତ ସେଥିପାଇଁ ଆମେ ଅପେକ୍ଷା କରିଛୁ, ଭାରି ଖୁସି ଲାଗୁଛି। ଏ ତ ଦୀର୍ଘ 25 ବର୍ଷର ପରିବର୍ତ୍ତନ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଓଡ଼ିଶା ସାରା ବହୁତ ଲୋକଙ୍କର ଆଶା ଆକାଂକ୍ଷା ରହିଛି। କେମିତି ସେ ଆଶା ଆକାଂକ୍ଷାକୁ ନେଇକି ଓଡ଼ିଶାବାସୀକୁ ରାମ ରାଜ୍ୟରେ ଓଡ଼ିଶା ପରିବର୍ତ୍ତନ ହେବ, ସେ ଆଶା ରଖିକି ସମସ୍ତେ ପଟ ପରିବର୍ତ୍ତନ କରିଛନ୍ତି। ତେଣୁ ବହୁତ ପ୍ରକାର ଅବ୍ୟବସ୍ଥା ଭିତରେ ସରକାର ଚାଲିଛି, ଆଗରୁ ଚାଲିଥିଲା, ତେଣୁ କେମିତି ସମସ୍ତଙ୍କ ମୁହଁରେ ହସ ଫୁଟିବ। ଆଉ ଡବଲ ଇଞ୍ଜିନ୍ ସରକାରରେ ଆମ ରାଜ୍ୟ
କେମିତି ବିକାଶ ହେବ, ଡେଭଲପମେଣ୍ଟ ହେବ, ଦୁଇ ଗୁଣା ବିକାଶ କେମିତି ହେବ ସେହି ଆଶାରେ ସମସ୍ତେ ଅଛନ୍ତି। ତାଙ୍କ ବାସଭବନ ଆଗରେ ଆମେ ଏମିତି କେବେ ଦେଖିନୁ ଏତେ ଲୋକ ଯିବା ଆଉ ସେଠି ନବୀନ ଗୁଣା ସମସ୍ତେ ଭେଟିବା। ଶୁଣନ୍ତୁ, ସେତେବେଳେ ପରିସ୍ଥିତି ଅଲଗା ପ୍ରକାର ଥିଲା, ଏବେ ପରିସ୍ଥିତି ବହୁତ ପରିବର୍ତ୍ତନ କରିଛନ୍ତି, ସେଥିପାଇଁ ତ ଓଡ଼ିଶାର ଜନସାଧାରଣ ପରିବର୍ତ୍ତନ ଆଣିଛନ୍ତି। ଏ ପରିବର୍ତ୍ତନର ଆଶା କେମିତି ଭାବରେ ଲୋକମାନଙ୍କୁ ମିଳୁଛି, କେମିତି ସେମାନଙ୍କର ଉନ୍ନତି ହେଉଛି, ଏଇଟା ଆଗକୁ ଦେଖାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।